नमो भगवते वासुदेवाय। दशम स्कंद गोपलीला त्रिंशोऽध्याय। श्रीशुक उवाच शुण परीक्ष्य नरनाथ कृष्णचरित भागवत। शरद कालर जे शशि मल्लिका पुष्प प्राय दिशि। देखि सानंद दामोदर माया मनुष्य मायाधर। गोविंद विचारन्ति मने आज रमिबा वृंदावने। 16 सहस्र गोप नारी मते बरिले तप करी। मु तांक पुराइबि आस से मोर भक्त विश्वास। अनेक जन्मे तप करी एबे हइले गोप नारी। रमीण देवी निज पुर आज मु करिबि निस्तार। एते विचारी बनमाली घेनिले बिरह मुरली। स्वभावे शरदर काल पवन बहे परिमल। फुटिले जलस्थले फूल सुगंध शीतल मूल्य। गगने प्रकाशिला शशि निर्मल विराजई निशि। चंद्रमंडल खंडित देखि उषत गोपीनाथ। लक्ष्मीर मुख प्राय दिशि किरणे दश दिगतोषी। कालिंदी कूले ब्रह्म राशि कदम्ब तरुमूले बसी। रजनी चिरकाल कले माया पटल प्रकाशिले। बोइले हुओ ब्रह्म निशि सहस्र जुग जाहा घोषी। त्रिभंग छंदे उभा होई मुरली अधरे लगाई। गोपींक नाम धरी धीरे मुरली डाकई सुस्वरे। गोपी जे थिले निज पुरे नाद शुणिले जे झागरे। दंडे शुणिले स्थिर करी बेणु डाकई नाम धरी। शुणी होइले छन छन व्यापारे न लागिला मन। कर चरण न चलई मदने कंपुअछि देहि। नादे मोहिले बनमाली 16 सहस्र गोप बाली। एक कुआरे कलुचाई धाइले असंभाल होई। बोलंती न पुणे जानी मोते होइब सपतणी। आगे मु जीवी वृंदावन रमिबि नंदर नंदन। देखिबि नयन पुराई मोहर नामे बेणुबाई। किंपाडा कई रात्र काले उभारी कदम्बर मूले। जल क्रीडार बेले गला आंभर वस्त्र चोरी कला। कदम्ब वृक्षे नेई थोई मागिले वस्त्र नदियोई। उलग्ने जल मध्ये थाई सीते कंपई आंभ देहि। बहुत विनय होइलु दंतरे तीरण धइलु। बोइला उठिया सजणु वस्त्र जे जार निय डालु। जे जाहा वस्त्र चिन्हि निय शीतल जले गन थाओ। तार बचने लज्जा छाड़ी आनी पिंधिलु जे जा साड़ी। आंभर शुद्ध मन जानी हसी बोइले चक्र पाणी। देवता पूजी नदी तीरे मने जे बरी अछबरे। से कथा करी बई मुही नियम कली बेणु छुई। से कथा सुमरिले आज आंभर छड़ाई बेलाज। पतित नय छंती कोले केमंते जीवु रात्र काले। न गले न रहे जीवन काल होइला बेणु स्वन। एमंते होइले बाहार मदने कंपई शरीर। के गोपी दुहुथिला गाई बाछुरी बांधी छंद देई।
ମୁରଲି ଶୁଣି କର୍ଣ୍ଣ ମୂଳେ ଦୁହୁଣି ପକାଇଲା ତଳେ। ମୁରଲି ଧ୍ୱନି ଶୁଣି ବେଗେ ଧାଇଁଲା ବୃନ୍ଦାବନ ଲାଗେ। କେ ବସି କାଢୁଥିଲା ସ୍ୱର ମୁରଲି ଶୁଣିଲା ସୁସ୍ୱର। ଡାକଇ ତାର ନାମ ଧରି ବେଗେ ଧାଇଁଲା ଗୋପନାରୀ। କେ କରୁଥିଲା ଦଧି ଯୋଗ ଶୁଣି ଧାଇଁଲା ବେଗ ବେଗ। କେ ଦୁଧ ଚୁଲିରେ ବସାଇ ମୁରଲି ଶୁଣିଗଲା ଦାଇ। କେ କୋଳେ ବାଳକ ବସାଇ ଦୁଧ ପିଆଉଁ ଗୀତ ଗାଇ। କର୍ଣ୍ଣେ ଶୁଣିଲା ବେଣୁ ଧ୍ୱନି ଡାକଇ ତାର ନାମ ଘେନି। ବାଳକ ପକାଇଲା ତଳେ ଧାଇଁଲା ମଦନ ବିକଳେ। ସ୍ୱାମୀ ଶୟନ ସ୍ଥାନେ ଥାଇ କେ ଗୋପୀ ଚରଣ ଚିପଇ। ମୁରଲି ତାର ନାମ ଧରି ଡାକଇ ଆସ ବେଗ କରି। ପତି ଚରଣ ଥୋଇ ତଳେ ବେଗେ ଧାଇଁଲା କାମ ଭଳେ। କେ ବସି ଭୁଞ୍ଜୁଥିଲା ଅନ୍ନ କର୍ଣ୍ଣେ ଶୁଣିଲା ବେଣୁ ଶ୍ୱାନ। ବୋଲଇ ଆସ ତୁହି ବେଗେ କୃଷ୍ଣଙ୍କୁ ଦେଖ ବନ ଭାଗେ। ଶୁଣି ଭୋଜନ ଉପେକ୍ଷିଲା ହସ୍ତ ପଖାଳି ନ ପାରିଲା। ବେଗେ ଧାଇଁଲା ବୃନ୍ଦାବନ ଯେଣେ ଶୁଭଇ ବେଣୁ ସ୍ୱନ। କେ ବସି ଲିପୁଥିଲା ଘର ମୁରଲି ଶୁଣିଲା ସୁସ୍ୱର। ବୋଲଇ ଆସ ଘୋର ବନେ ହରିଙ୍କି ରମ ବୃନ୍ଦାବନେ। ଘର ବ୍ୟାପାର ଉପେକ୍ଷିଲା ବେଗେ ସେ ବୃନ୍ଦାବନେ ଗଲା। କେ ବସିଥିଲା ନିଜ ଘରେ କଜଳ ପାତି ଘେନି କରେ। ଏକଲୋଚନେ ରଞ୍ଜିଥିଲା ତା ନାମେ ମୁରଲି ଡାକିଲା। ଧାମଇ ଅସମ୍ଭାଳ ହୋଇ କଜଳ ପାତି କରେ ଲୋଇ। କେ ଗୋପୀ ବସ୍ତ୍ର ତଳେ ଥୋଇ କୁକୁମ ଶରୀରେ ଲେପଇ। କର୍ଣ୍ଣେ ଶୁଣିଲା ବେଣୁ ଧ୍ୱନି ଉଠିଲା କରେ ବସ୍ତ୍ର ଘେନି। ଜ୍ଞାନ ହାରିଲା କାମ ଭୋଳେ ପିନ୍ଧିଲା କନ୍ଧର ଅଞ୍ଚଳେ। କେ ଗୋପୀ କୃଷ୍ଣ ନାମ ଧରି ଗୃହ ବ୍ୟାପାର ଗୃହେ କରି। ଶୁଣିଲା କୃଷ୍ଣ ବେଣୁ ନାଦ ମଦନ ବାଣେ ତନୁ ଖେଦ। ଏମନ୍ତେ କହିବଇଁ କେତେ 16,000 ଯେଝା ମତେ। କାହାର ସ୍ୱାମୀ ବଳବନ୍ତ ଆଗରେ ଓଗାଳିଲା ପଥ। କାହାର ପୁତ୍ର ଗଡ଼ାଇଲା ଶ୍ୱଶୁର ଖୁଡ଼ୁ ତା ମଉଳା। ଭାଇ ଭଣଜା ଇଷ୍ଟ ମିତ୍ର ଆଗରେ ଓଗାଳିଲେ ପଥ। ବୋଲନ୍ତି ଗୋପୀଙ୍କି ଅନାଇ ଏକଥା ଉଚିତ ନୁହଁଇ। ରଜନୀ କାଳେ ଯାଅ ବନ ଲଜ୍ଜା କି ଛାଡ଼ିଲା ବଦନ। ଶୁଣି ବୋଲନ୍ତି ଗୋପବାଳୀ ବନେ ବିଜୟ ବନମାଳୀ। ଶୁଣ ତ ଶୁଭୁଅଛି ନାଦ ମୁରଲି ବଡ଼ଇ ଆନନ୍ଦ। କ୍ଷଣେ ମୁରଲି ନାଦ ଶୁଣି ଆମ୍ଭେ ଆସିବୁ ଏହି କ୍ଷଣି। ଦାସ ବତ୍ସଳ ଭଗବାନ ମୋହିଲେ ଗୋପାଳଙ୍କ ମନ। ତୁଣ୍ଡରୁ ନଇଲା ଉତ୍ତର ବାହୁଡ଼ି ଗଲେ ଯେଝା ଘର। ଏକ ଗୋପିକା କ୍ଷଣ ଦେହି ଗହଳେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗମ୍ଭୀରି ଭିତରେ ବାନ୍ଧିଲା ଅନେକ ମାଡ଼ ହିମାଇଲା। ଦ୍ୱାରେ କବାଟ ଗଲା କିଳି ବିକଳେ କାନ୍ଦଇ ଗୁଆଳି। ମୁରଲି ତାର ନାମ ଧରି ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି। କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି ତାପ ଭାର ବେନି ଲୋଚନ କଲା ସ୍ଥିର। ଧ୍ୟାନେ ଦେଖିଲା ଭଗବାନ ନିର୍ଭୟେ କଲା ଆଲିଙ୍ଗନ।
ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି ତାପ ଭରେ, ପଶିଲା ଗୋବିନ୍ଦ ଶରୀରେ। ଶୁଣି ପରୀକ୍ଷ ଦଣ୍ଡଧାରୀ, ମୁନି ଚରଣ ତଳେ ପଡ଼ି। ବୋଲଇ ହେଲି କୃତକୃତ୍ୟ, ଶୁଣି ଚରିତ ଭାଗବତ। ଭୋମୁନି ହୋଇଲି ଚକିତ, ତୁମ୍ଭେ କହିଲ ବିପରୀତ। ପର ପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ। ବିଟପି ବାଦ ହୋଇ ତାରେ, ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ଧର୍ମ ଅଧର୍ମ ନ ଜାଣଇ। ପର ପୁରୁଷେ ମନ ଦେଲା, ସେ କିମ୍ପା ଗୋବିନ୍ଦେ ପଶିଲା। ଶୁଣି ହସିଲେ ମୁନିବର, ବୋଲନ୍ତି ଶୁଣ ଦଣ୍ଡଧର। ପୂର୍ବେ ମୁଁ କହିଅଛି ତତେ, ପୁରାଣ ଶିରେ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁ ବଳ, ମୋକ୍ଷ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟପଣେ ସେବି, କିମ୍ପା ନହିବେ ମୋକ୍ଷ ଭାଗୀ। ଭକତ ତାରିବାର ଆସେ, ବ୍ରହ୍ମ ପ୍ରକାଶିଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ, ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ, ଏକଇ ସ୍ୱଭାବ ସହୃଦ। ଯାହାର ମନ ହୁଏ ଲୋଏ, ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣେ ତୁ ସନ୍ଦେହ ନ କର, ମହ୍ୟା ମହିମ ଯୋଗେଶ୍ୱର। ଏଣେ ନ କର ଖେଦ ଚିତ୍ତ, କହଇ ଶୁଣ ଭାଗବତ। ଗୋପୀ ଯେ ଗଲେ ରାତ୍ର କାଳେ, ମିଳିଲେ କଦମ୍ବର ମୂଳେ। 16 ସହସ୍ର ଗୋପ ବାଳି, ଦେଖିଲେ ପ୍ରଭୁ ବନମାଳି। ନାନା କୁସୁମେ ପରିମଳ, ହୃଦେ ଲମ୍ବଇ ବନମାଳ। ଗୁଞ୍ଜରା ପାଟି ତାଳ ମୂଳ, ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ, ରତ୍ନ ମେଖଳା କଟି ମାଝେ। ପୀତବସନ ବେଣୁଧର, ନିବିଡ଼ ସୁରଙ୍ଗ ଧର। କୋଟିଏ କାମ ନହେ ସରି, ଦେଖି ଚକିତ ବ୍ରଜ ନାରୀ। ଅନଳ ଦେଖିଣ ପତଙ୍ଗ, ଯେହ୍ନେ ଧାମନ୍ତି ଉଦବେଗ। ବେଢ଼ିଲେ ସତେ ପୁର ହୋଇ, କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କି ଦେଖି ବନମାଳି, ବଦନୁ ଥଇଲେ ମୁରଲି। କୋମଳ ମଧୁର ବଚନ, କହନ୍ତି ପ୍ରଭୁ ଭଗବାନ। ଶୁଣ ଗ ବ୍ରଜବଧୂ ଜନେ, ତୁମ୍ଭେ ଅଇଲ କିମ୍ପା ବନେ। ଗୋପର କହ ଭଲ କଥା, ମୋ ନନ୍ଦ ଯଶୋଦା ବାରତା। ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି। ସର୍ବ ସମ୍ପଦ କଲେ ଜୁର, କିଅ ବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇଁ। ଭଲେ ଅଇଲ ମୋ ନିକଟେ, ବଣା ନହିଲ ବଣ ବାଟେ। ଭାବେ ମୁଁ ବାଉଥିଲି ବେଣୁ, ମୋତେ ଭେଟିଲ ଆସି ତେଣୁ। ରଜନୀ ହେଉଛି ଉଛୁର, ବନ ଗହନ କୁଞ୍ଜ ଘୋର। ବ୍ୟାଘ୍ର ଭଲ୍ଲୁକ ବନ ଯିବେ, ତୁମ୍ଭଙ୍କୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ। ନିଶ୍ଚେ ହୋଇବ ଆଜ ନାଶ, ମରଣ କଲଟି ବିଶ୍ୱାସ। ଯାଅ ନ ଥାଅ ବନ ଘରେ, ତୁମ୍ଭଙ୍କୁ ଲଡ଼ୁଥିବେ ଘରେ। ମାତା ପିଅର ପୁତ୍ର ଭାଇ, ଲଡ଼ୁଅଛନ୍ତି ନାମ ରାଇ। ଯେ ଯାହା ସ୍ୱାମୀ କୋପ ଚିତ୍ତେ, ଖୋଜନ୍ତି ଘର ଦ୍ୱାର ପଥେ। ନ ପାଇ କରି ଭେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ।
ବନ୍ଧୁ ବାନ୍ଧବେ ତୁମ୍ଭ ଘରେ ଅନ୍ନ ନ କରିବେ ଆହାର, ଜଳ ହିଁ ନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗଇଲ ବହନ କର ମୋର ବୋଲ, ଦେଖିଲ ବନ ପରିମଳ ନାନା କୁସୁମ ନଦୀ ଜଳ, ମଳୟ ପବନ ଶୀତଳ ତରୁ ପଲ୍ଲବେ ଭୃଙ୍ଗ ମେଳ। ବହନ ଯାଅ ଗୋପପୁର ନିଜ ପତିଙ୍କି ସେବା କର, ଗାଈଙ୍କ ଗୋଡ଼େ ବଛା ବାନ୍ଧି ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି। ସ୍ତନ ନ ପାଇଣ ବାଛୁରୀ କାନ୍ଦନ୍ତି ହମ୍ବା ରାବ କରି, ବାଳକ ଧରିଥିଲ କୋଳେ ପକାଇ ଅଇଲ ଯେ ତଳେ। ଛାଡ଼ିଲା ଅଷ୍ଟଦନ୍ତ ପାଟି କାନ୍ଦନ୍ତି ତୁଣ୍ଡେ ଭରି ମାଟି, ବହନ ନିଜ ପୁର ଯାଅ ସ୍ତନ୍ୟ ପିଆଇ ଗାଈ ଦୁହଁ। ଯେବେ ଅଇଲ ବେଣୁ ନାଦେ ମୋ ରୂପ ଦେଖିବାର ସଦେ, ଏବେ ଦେଖିଲ ମୋର ଦେହ ଯାଅ ଗୋ ଦଣ୍ଡେ ହେନ ରହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମଗ ତୁମ୍ଭର, ସ୍ୱାମୀର ଯେତେ ଇଷ୍ଟ ଜନ ବାଳତ ନୟଙ୍କ ପୋଷଣ। ଏ ନିତ୍ୟ କର୍ମଗ ତୁମ୍ଭର ପୁଣି ବୋଲନ୍ତି ବେଣୁଧର, ପୂର୍ବ ଅର୍ଜିଲା କର୍ମ ଲୋଇ ଯେ ଯାହା ସ୍ୱାମୀ ଗୋ ମିଳଇ। ସେ ଯେବେ ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧିକର, ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତ୍ତେ ସେବା କରିବ ବିରତେ, ଏ ମାୟା ସଂସାର ବେଭାର ଯାହା ସଞ୍ଚିଲା ବେଦ ବର। ଏହା ଯେ ନ କରନ୍ତି ଭଲେ ନରକେ ଯାଆନ୍ତି ଅନ୍ତକାଳେ, ପର ପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ଭହି। ତାହାଙ୍କ ନାହିଁ ସୁଖ ଲେଶ ନରକେ ହନ୍ତି ପରବେଶ, ନିନ୍ଦିତ ହନ୍ତି ବେନି ଲୋକେ ନିରାଶ ହନ୍ତି ସ୍ୱାମୀ ସୁଖେ। ବିଧବା ହନ୍ତି ଜନ୍ମ ସାତ ଯେ ନାରୀ ସ୍ୱାମୀ ଅଭକତ, ମତେ ଅଇଲ ଯେବେ ଦେଖି ଏତେକେ ପୁରିଲାନି ଆଖି। ଯେ ମତେ ଦୂରେ ଥାଇ ଚିନ୍ତି ମନ ବଚନ ମତେ ଦିଅନ୍ତି, ବେଗେ ହୁଅନ୍ତି ଭବୁ ପାର ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ ସେ ପ୍ରାଣୀ ମତେ ନ ଭଜଇ, ମାୟାରେ ହୋଇ ଛନ ଛନ ବିଷୟା ଜଡ଼େ ଥାଇ ମନ। ସେ ମତେ ପାଇବ କେମନ୍ତ ହସି ବୋଲନ୍ତି ଗୋପୀନାଥ, ମୁନି ବୋଲନ୍ତି ରାଏ ଶୁଣ ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି, ବଜ୍ର ପଡ଼ିଲା ଯେହ୍ନେ ଶିର ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖର ତର ଶୁଖିଲା ସୁରଙ୍ଗ ଅଧର, ଦଶନେ ଅଧର କାମୁଡ଼ି କର ଯୁଗଳ ଶିରେ ତାଡ଼ି। ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟାଗ୍ରେ, କମ୍ପଇ ବିକଳେ ଶରୀର ବେନି ଲୋଚନୁ ବହେ ନୀର। ଅଞ୍ଜନ କୁକୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ, ଦୁଃଖ ସାଗରେ ନିମଜିଲେ ସମସ୍ତେ ଲୋଚନ ବୁଜିଲେ। ହୋଇଲେ ମୃତ ପିଣ୍ଡ ପ୍ରାଏ ଦେଖନ୍ତି ପ୍ରଭୁ ଦେବ ରାଏ, କୃଷ୍ଣ ନିଷ୍ଠୁର ବଲ ଶୁଣି ଧର୍ମ ଅଧର୍ମ ମନେ ଗୁଣି। ଯାହାର ପାଇଁ ଗୃହ ବାସ ଛାଡ଼ିଲୁ ଜୀବନର ଆସ, ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନର ହୋଇ। ବେନି ଲୋଚନ ଘଷି କରେ କୃଷ୍ଣଙ୍କୁ ଚାହିଁଲେ ସଧୀରେ, ପାଦେ ପଡ଼ିଲେ ଏକାବେଳେ
କହନ୍ତି ଜୀବନ ବିକଳେ ଶିର ଲଗାଇ ପଦ୍ମ ପାଦେ କହନ୍ତି ଶୋକ ଗଦ ଗଦେ ଭନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ବୋଲୁ କାହିଁ ପାଇଁ ତୁ ନହୁଁ ଯଶୋଦା ନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ ଆମ୍ଭେ ଓ ଭାଗୀ ଦୁଃଖୀ ନାରୀ ଆଉ କି ଯିବୁ ଗୋପପୁରୀ ଛାଡ଼ିଲୁ ବିଷୟା ବିଷାଦ ପାଇ ତୋହର ପଦ୍ମପାଦ ଆମ୍ଭଙ୍କୁ ତେଜୁ କାହିଁ ପାଇଁ ତତହୁଁ ଅନ୍ୟ ଗତି ନାହିଁ ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ ସେ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ ତୋହର ପାଇଁ ଦାମୋଦର ଛାଡ଼ିଲୁ ପତିସୁତ ଘର ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ ଆମ୍ଭେ ତ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ ଉଭୟେ ନ ପାଇଲୁ କୂଳ ତୁଜେ ବୋଲାଇ ଆଦି ମୂଳ ଧର୍ମ ଦେବତାଙ୍କର ଗୁରୁ ତୋର ମହିମା ମହାମେରୁ ଯାହା ବୋଇଲୁ ବେଦ ମତେ ଭନାଥ ଶୁଣ ଏକ ଚିତେ ଏ ଯେ ତୋହର ସାଧୁପଣ ସେବିବୁ ସ୍ୱାମୀଙ୍କ ଚରଣ ଏ ଧର୍ମ ଉଚିତ ଆମ୍ଭର ଭନାଥ ଶୁଣ ବେଦ ସାର ତୁଜେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର ଯେ ପ୍ରାଣୀ ତୋହରେ ଭଜଇ ତାହାର ଜନ୍ମ ବନ୍ଧ ନାହିଁ ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ ଅଭୟ ବ୍ରହ୍ମେ ସେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି ଆଉ କି ଗୋପପୁର ଯିବୁ ପତିତ ନୟ ଆବରିବୁ ଆମ୍ଭର ତେଣେ ନାହିଁ ଆଶା ତୋ ନାମ କରିଛୁ ଭରସା ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ ବର ମାଗିଲୁ ଆମ୍ଭେ ଯାହା ଭନାଥ ନ ଜାଣୁ କି ତାହା ଆମ୍ଭର ବସ୍ତ୍ର ଚୋରି କରି ତୁଜେ ବୋଇଲୁ ନରହରି ରମିବି ବୃନ୍ଦାବନେ ନେଇ ନିୟମ କଲୁ ବେଣୁ ଛୁଇଁ ଆମ୍ଭର ସାକ୍ଷୀଏ ମୁରଲି କିମ୍ପା ପାଶରୁ ବନମାଳି ତୋହର ଯେବେ ଦୟା ନାହିଁ କିମ୍ପା ରାଇଲୁ ବେଣୁ ବାଇ ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ମୁହାସରେ ଶ୍ରବଣେ ମୁରଲି ଶୁଭିଲା କର ଚରଣ ନ ଚଳିଲା ଜୀବନ ହରିଲୁ ଆମ୍ଭର ଏବେ ତ କହିଲୁ ନିଷ୍ଠୁର ଭନାଥ କର ପ୍ରାଣ ରକ୍ଷା ଆମ୍ଭେ ପାଇଲୁ ବେଣୁ ଦୀକ୍ଷା ତୋର ଅଧରୁ ସୁଧାରସ ଆମ୍ଭର ମୁଖରେ ବରସ ଜୀବନ ରଖ ନନ୍ଦ ବାଳ ଆମ୍ଭର ପୁରିଲା ଟିକାଳ କ୍ରୋଟ ଅନଳ ପ୍ରାୟ ହୋଇ କାମ ଅନଳ ହୃଦ ଦହି ଲିଭାଅ ମୁଖୁ ରସ ଦେଇ ଦାସ ବତ୍ସଳ ଭାବଗ୍ରାହୀ ଯେବେ ନ ରଖୁ ବନମାଳି ମରିବୁ ସକଳ ଗୁଆଳି ହତ୍ୟା ହୋଇବ ତୋର କନ୍ଧେ ଧ୍ୟାନେ ପଶିବୁ ତୋର ପାଦେ ଗୋପୀ ବୋଲନ୍ତି କୃଷ୍ଣେ ଚାହିଁ ପୁତନା ପ୍ରାଣ ଅଛୁ ଖାଇ ତୁ କାହିଁ ରଖିବୁ ଆମ୍ଭନ୍ତ ନିଶ୍ଚୟ ହଇଲୁ କୃତାନ୍ତ ମରିବୁ ତୋହର ଉପରେ ଜୀବନ ନ ରହେ ଶରୀରେ ଭନାଥ ତୋହର ପୟରେ କମଳା ସେବେ ନିରନ୍ତରେ ଆମ୍ଭର ପ୍ରିୟ ଅଟୁ ତୁହି ଆଶା ନ ଛେଦ ଭାବଗ୍ରାହୀ ତୋହର ପାଦର ତୁଳସୀ ମାଳା କି କରିଣ ବ୍ରହ୍ମରାଶି କବିରି ଭାର ସଜ କରି ତୋ ପାଦେ ସେବିବୁ ମୁରାରି ତୋହର ପାଦ ହୃଦ ଗତେ ମୁନିଏ
ଭାବୁଥାନ୍ତି ନିତ୍ୟେ ସେ ପାଦେ ପଶିଲୁ ଶରଣ ଜୀବନ ରଖ ନାରାୟଣ ତୋର ସମ୍ପଦ ଭୋଗ କରି ତ ମୁଖ ଚାହିଁ ଦିନ ହରି ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି ତୋହର ବେଣୁନାଦ ଶୁଣି ବ୍ରହ୍ମାଣ୍ଡେ ଯେତେକ ତରୁଣୀ କେ ଦେହ ଧରିବ ନିର୍ଭର ଶୁଣିଲା ନାହିଁ ତିନି ପୁର ତ ରୂପ ଦେଖି ପଶୁ ବନେ ପୁଲ କହନ୍ତି ତରୁ ଗଣେ ତୋର ଚରଣ ନର ହରି ସ୍ତନ ବଦନ ସ୍ଥିରେ ଧରି ଆମ୍ଭର ତାପରୁ ଯିବ ଶରଣ ରଖ ପଦ୍ମନାଭ ବୋଲନ୍ତି ସୁକ ମୁନିବର ଶୁଣ କୃଷ୍ଣ ରସ ସାର ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ଆଦି ମୂଳ ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳି ତକ୍ଷଣେ ପାଇଲେ ଜୀବନ ହରସ ଗୋପୀଙ୍କର ମନ କୃଷ୍ଣଙ୍କୁ ବେଡ଼ିଲେ ଯୁବତୀ ଗଗନେ ଯେନେ ତାରାପନ୍ତି ଗୋପୀଏ ତୋ ସମାନ ହୋଇ ପୁଷ୍ପ ତୋଳନ୍ତି ବନେ ଯାଇ ମାଳା ଗୁନ୍ଥିଲେ ଯତ୍ନ କରି ବର ବରିଲେ ନର ହରି କାଳିନ୍ଦୀ ବାଲିକୁ ଦେ ଯାଇ ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ ଯୋଗ ମାୟାର ବଳେ ହରି 16,000 ରୂପ ଧରି ହୋଇଲେ ବେନି ବେନି ଜନ ଗୋପୀ ରମିଲେ ଭଗବାନ ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ କୃଷ୍ଣର ମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନୋହିବ ଏ ଜଗତ ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବସ କୃଷ୍ଣ ଭକତ ଆମ୍ଭ ପ୍ରାୟ ସ୍ୱର୍ଗେ ନହିବେ ଦେବତାଏ ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନର ହରି ଗୋପୀଙ୍କ ଭାବ ଜାଣିବାରେ ମାୟା ମୋହିଲେ ନଦୀ ତୀରେ ଗୋପୀଏ ବୃନ୍ଦାବତୀ ନାମେ ଥିଲେ ସେ କୃଷ୍ଣ ସନ୍ନିଧାନେ ପୂର୍ବେ ସେ ଅଛି ତପ କରି ଗୋବିନ୍ଦ ତାର ଭୁଜ ଧରି ଛନ୍ଦିଲେ ଗୋପୀଙ୍କର ମନ କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ ବୋଲଇ ଦାସ ଜଗନ୍ନାଥ ବେନି ନିରପି କୃଷ୍ଣ ପଥ ମୋହର ମନ ଗୋଡ଼ାଇଲା କୃଷ୍ଣଙ୍କ ଭେଟ ନ ପାଇଲା ବାହୁଡ଼ି ହୋଇଲା ନିରାଶ ସୁଜନେ ବୃନ୍ଦାବନେ ପଶ ମୁଁ ବାହରି କିଅ ନାଇଁ କାହିଁ ପାଇବି ଭାବଗ୍ରାହୀ ପାମର ହୀନ ମୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି ମୁଛାର ପାଇବଇ କାହିଁ ଯାହାର ଆଦି ଅନ୍ତ ନାହିଁ ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ ସେ ଦୟାମୟ ହରି ପାଦେ ମନ ରହୁ ଅପ୍ରମାଦେ इति श्रीमद्भागवते महापुराणे पारमहंस्यां संहितायां दशमस्कन्धे रासक्रीडायां श्रीकृष्णान्तर्धाने नाम 30 सुजन जनकर हिते कहई दास जगन्नाथे से दयामय हरिपादे मन रहु अप्रमादे इति श्रीमद्भागवते महापुराणे पारमहंस्यां संहितायां दशमस्कन्धे रासक्रीडायां श्रीकृष्णान्तर्ध्याने नाम 30 ओं नमो भगवते वासुदेवाय।